ଆସିଗଲା 15-20 ମିନିଟ୍ ପରେ ଅଧଘଣ୍ଟେ ପରେ ସେ ଆସିବ। ତାପରେ ତ ସାଲାଇନ୍ ଲଗେଇଥିଲା ଦିଟା ଟ୍ରିଟମେଣ୍ଟ ହିଁ କରିଦେଲି ଏମିତି ହିଁ କରିଦେଲି ପେସେଣ୍ଟ ବଞ୍ଚିଥିଲା ସେନ୍ସ ବି ତାଙ୍କର ଥିଲା ତ ମୁଁ ମାରିଦେବି କିଛି ନ୍ୟାୟ କରୁ ମାନେ ମୁଁ ହଇରାଣ ହୁଏ ଆରେ ନ୍ୟାୟ ତମକୁ କେମିତି ନ ମିଳିବ? ସରକାର ତମକୁ ନିଶ୍ଚିନ୍ତ ନ୍ୟାୟ ଦେବେ। ତମ ଭଳିଆ ହୀରା ଯଦି ନ୍ୟାୟ ନ ପାଇବ ତାହେଲେ ଓଡ଼ିଶା ଆମର ଗୋଟେ କୋଇନରୁ ଡାଇମଣ୍ଡ ହଜେଇ ଦବ। ହଁ ଦିନରେ ଭଉଣୀ ସହିତ ରାତିରେ ଭାଇ ଖାଲି ବାମ୍ଫ ନଉଥବ କହି କହି। ତମେ ବି ଗୋଟେ ନାରୀ, ଇଏ ବି ମଧ୍ୟ ଗୋଟେ ନାରୀ। ତାଙ୍କ ତମ ଭିତରେ ଫରକଟା କ'ଣ ଜାଣିଛ ନା? ସେ ତାଙ୍କ ସ୍ୱାମୀର ଶେଷ ସମୟ ପର୍ଯ୍ୟନ୍ତ ସାଥିରେ ଥିଲେ। ତାଙ୍କ ସବୁ ସୁଖ ସେ ତ୍ୟାଗ କରିଦେଇଥିଲେ ଖାଲି ସ୍ୱାମୀ ପାଇଁ। କିନ୍ତୁ ତମେ ହେଉଛ ଗୋଟେ ଏମିତିଆ ନାରୀ, ଏ କଳିଯୁଗର ଅନଲାଇନ୍ ନାରୀ, ଯାହାକୁ ମନ ପ୍ରାଣ ଦେଇ ଭଲ ପାଉଥିଲ, ଯାହାର ହାତ ଧରି ତମେ ବିବାହ କରିଥିଲ, ତାକୁ ହିଁ ରାସ୍ତାରୁ ତମେ ହଟେଇ ଦେଲ। ନା ଥବ ବାଉଁଶ ବାଜିବ ବଇଁଶୀ।